କାର୍ତ୍ତିକ ମାସ ପାଇଁ ଏତେ ଭିଡ଼ରେ ଗଲୁ ଲିଙ୍ଗରାଜ ମନ୍ଦିର ଆଉ ରାମ ମନ୍ଦିର ଦର୍ଶନ କରିବାକୁ। So hello everyone, welcome back to my vlog. ତ ଆଜି 4ଟା ବେଳେ ମାମାର ମୋର ହଠାତ୍ ପ୍ଲାନ୍ ହେଲା କି ଆମେ ଯିବୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ। ତ ଆମେ ଏଇଠି ବାହାରି ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ଆଉ ମନ୍ଦିର ଫ୍ରଣ୍ଟରେ ଆସିକି ଦେଖୁ ତ କାର୍ତ୍ତିକ ମାସ ପାଇଁ ବହୁତ ହି ଗହଳି ଥିଲା। ତ ଫାଷ୍ଟ ଆମେ ପଳେଇଥିଲୁ କିଛି ପୂଜା ପାଇଁ ଜିନିଷ ଆଣିବାକୁ, ଦେନ୍ ଆମେ ପଳେଇଥିଲୁ ଦର୍ଶନ କରିବାକୁ। କିନ୍ତୁ ଏତେ ଗହଳି ପରେ ବି ମାମାର ମୋର ବହୁତ ହି ବଢ଼ିଆରେ ଦର୍ଶନ କରିଦେଇଥିଲୁ। ଭିତରେ ଗହଳି ଥିଲା, କିନ୍ତୁ ଆମର ତ ଦର୍ଶନ ବହୁତ ହି ବଢ଼ିଆରେ ହେଇଯାଇଥିଲା। ତ ତାପରେ ସେମିତି ମନ୍ଦିର ଚାରିପଟେ ଆମେ ଟିକେ ବୁଲିଥିଲୁ ମାମାର ମୋର। ତାପରେ ଭାବିଲୁ କି ଯିବୁ ଟିକେ ବିନ୍ଦୁସାଗର। ତ ବିନ୍ଦୁସାଗରରେ ପହଞ୍ଚିଲୁ ଆଉ ବିନ୍ଦୁସାଗରରେ ସେମିତି ବେଶୀ ଟାଇମ୍ ରହିନଥିଲୁ। 10-15 ମିନିଟ୍ ରହିକି ସେଠୁ ବାହାରି ଯାଇଥିଲୁ ରାମ ମନ୍ଦିର ପାଇଁ, କାରଣ ଆମେ ରାମ ମନ୍ଦିର ବି ଆଜି ଦର୍ଶନ କରିବାକୁ ଯାଇଥାନ୍ତୁ। ତ ରାମ ମନ୍ଦିର ବି କିଛି କମ୍ ଭିଡ଼ ନଥିଲା। ତ ସେଠି ପହଞ୍ଚିକି ଆମେ ଜାଣିଲୁ ଯେ ପହଡ଼ ପଡ଼ିଛି ଠାକୁରଙ୍କର। ତ ଏଠି ଆମେ 30 ମିନିଟ୍ ୱେଟ୍ କଲୁ। ତାପରେ ଠାକୁରଙ୍କର ପହଡ଼ ଖୋଲିଲା ଆଉ ଲକିଲି ଆମକୁ ସନ୍ଧ୍ୟା ଆଳତି ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ହି ଶାନ୍ତି ମିଳିଲା ସନ୍ଧ୍ୟା ଆଳତି ଦେଖିକି। ତାପରେ ଭାବିଲୁ କି ଆମେ ଯିବୁ ଇସ୍କନ ମନ୍ଦିର, କିନ୍ତୁ ଇସ୍କନ ମନ୍ଦିର ବି ବହୁତ ହି ଜ୍ୟାଦା ଗହଳି ହେଇଥିଲା। ତ ଭିତରକୁ ଆମକୁ ଯିବାକୁ ଇଚ୍ଛା ହେଲାନି ଏତେ ଗହଳିରେ। ତ ବାହାରୁ ହିଁ ଆମେ ଦେଖିକି ବାହାରି ଆସିଲୁ କିଛି ଖାଇବାକୁ। ତ ଫାଷ୍ଟ ଆମେ ଯାଇଥିଲୁ ଗୋଟେ ସୁଇଟ୍ସ ଦୋକାନକୁ। ମୁଁ ଏଇଠୁ ନେଇଥିଲି ରସାବଳି ଆଉ ମାମା ନେଇଥିଲା ଛେନା ଇଟଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତାପରେ ମାମା ଏଇଠି ଦହି ଗୁପଚୁପ୍ ଖାଇବ ବୋଲି କହିଥିଲା। ତ ତା ପାଇଁ ମୁଁ ଏଠି ଦହି ଗୁପଚୁପ୍ ନେଇ ଆସିଥିଲି ଆଉ ମୋ ପାଇଁ ମୁଁ ଏଠି ପାମ୍ପୁଡ଼ି ଚାଟ୍ ନେଇ ଆସିଥିଲି। ତ ଏଠି ଏମିତି ଟିକେ ଖିଆପିଆ କରିକି ଆମେ ବାହାରି ଆସିଥିଲୁ ଘରକୁ। ଆଉ ବାଟରେ ଆସିଲା ବେଳେ ବାବାଙ୍କ ପାଇଁ କିଛି ଫ୍ରୁଟ୍ସ ନେଇ ଆସିଥିଲୁ। ତ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.